ଆଜିର ଭିଡ଼ିଓ, ଆପଣମାନେ କେମିତି ଏନ୍ଏସ୍ଡିଏଲ୍ ପାନ୍ କାର୍ଡ଼ ସିଏସ୍ସି ପୋର୍ଟାଲରୁ କେମିତି ଆପ୍ଲାଏ କରିପାରିବେ, ତାହାର step by step full process ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜୟ, ଓଡ଼ିଆ ଟେକ୍ ଭିଏଲି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସିଏସ୍ସି ପୋର୍ଟାଲକୁ ଲଗ୍ଇନ୍ କରନ୍ତୁ ଏବଂ ଏଥିରେ ସର୍ଭିସରେ କ୍ଲିକ୍ କରନ୍ତୁ। ସର୍ଭିସରେ କ୍ଲିକ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ କ୍ଲିକ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ପାନ୍, ପିଏଏନ୍ ସର୍ଚ୍ଚ କରନ୍ତୁ ଏବଂ ପାନ୍ ସର୍ଭିସ୍ ଆସିବ, ଏନ୍ଏସ୍ଡିଏଲ୍ ଇ ଗଭର୍ନେନ୍ସ, ସେଥିରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ୱିଥ୍ ଡିଜିଟାଲ୍ ସେବା କନେକ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏମିତି ଇଣ୍ଟରଫେସ୍ ଆସିବ। ସେଥିରେ ଆପଣ ସ୍କାନ୍ ବେସ୍ ଇ ସାଇନ୍ କରିପାରିବେ ଏବଂ ଇ କେୱାଇସି କରିପାରିବେ। ତ ମୁଁ ଇ କେୱାଇସି କରୁଛି। ପାନ୍ ଇଣ୍ଡିଆନ୍ ସିଟିଜେନ୍, ସେଥିରେ କ୍ଲିକ୍ କରନ୍ତୁ ଏବଂ ଇଣ୍ଡିଭିଜୁଆଲ୍ ସିଲେକ୍ଟ କରନ୍ତୁ ଏବଂ ଫିଜିକାଲ୍ ପାନ୍ କାର୍ଡ଼ ଏବଂ ଇ ପାନ୍ କାର୍ଡ଼ ସିଲେକ୍ଟ କରନ୍ତୁ ଏବଂ ଆଧାରରେ ଯେମିତି ନାମ ଥିବ, ସେମିତି ନାମ ଲେଖନ୍ତୁ, ଫୁଲ୍ ନେମ୍ ଲେଖନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥରେ ମନ୍ଥ ଫାଷ୍ଟ ଦିଅନ୍ତୁ, ତାପରେ ଡେଟ୍ ଦିଅନ୍ତୁ, ତାପରେ ଇୟର୍ ଦିଅନ୍ତୁ। ତାପରେ କଷ୍ଟମର ମୋବାଇଲ୍ ନମ୍ବର ଦିଅନ୍ତୁ ଏବଂ ଇମେଲ୍ ଆଇଡ଼ିଟା ଦିଅନ୍ତୁ। ଇମେଲ୍ ଆଇଡ଼ି ଦେଇ ସାରିଲା ପରେ ଟିକ୍ ଉପରେ ଟିକ୍ କରନ୍ତୁ ଏବଂ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣ ରିଡାଇରେକ୍ଟ ହେଇଯିବେ ସିଏସ୍ସି ପ୍ରୋସେସ୍ ଟୁ ପେରେ। ପ୍ରୋସେସ୍ ଟୁ ପେରେ କ୍ଲିକ୍ କରିସାରିଲା ପରେ ଆପଣ ପେ ୱାଲେଟ୍ରେ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ ଦେଇ ସାରିଲା ପରେ ଆପଣ ୱାଲେଟ୍ ପିନ୍ଟା ଏଣ୍ଟର କରନ୍ତୁ। ୱାଲେଟ୍ ପିନ୍ଟା ଏଣ୍ଟର କରିସାରିଲା ପରେ ପେମେଣ୍ଟ ସକ୍ସେସ୍ ହେଇଯିବ ଏବଂ ପ୍ରୋସିଡ୍ ଟୁ ଏନ୍ଏସ୍ଡିଏଲ୍ ପୋର୍ଟାଲରେ କ୍ଲିକ୍ କରନ୍ତୁ। ତାପରେ ଆଧାର ନମ୍ବର ଫିଲ୍ଅପ୍ କରନ୍ତୁ। ଫାଷ୍ଟ ଆଧାର ନମ୍ବର ଫିଲ୍ଅପ୍ କରିସାରିଲା ପରେ ଟାଇଟେଲରେ କ୍ଲିକ୍ କରନ୍ତୁ ଏବଂ ଶ୍ରୀ, ଶ୍ରୀମତୀ, କୁମାରୀ ଅଛି, ତ ଶ୍ରୀମତୀରେ କ୍ଲିକ୍ କରନ୍ତୁ, ଏସ୍ଏମ୍ଟି। ତାପରେ ଲାଷ୍ଟ ନେମ୍ ଦିଅନ୍ତୁ ଏବଂ ଫାଷ୍ଟ ନେମ୍ ଦିଅନ୍ତୁ। ତାପରେ ଜେଣ୍ଡର ଉପରେ କ୍ଲିକ୍ କରନ୍ତୁ, ମେଲ୍ କି ଫିମେଲ୍ ଏଣ୍ଟର କରନ୍ତୁ ଏବଂ ଟିକ୍ ଚିହ୍ନ ଦେଇକି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଟିକ୍ ଉପରେ ଟିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏମିତି ଆସିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ପ୍ୟାରେଣ୍ଟସ୍ ଡିଟେଲ୍ସରେ କ୍ଲିକ୍ କର, ନୋ କ୍ଲିକ୍ କରିକି ଲାଷ୍ଟ ନେମ୍ ଦିଅନ୍ତୁ, ଫାଦର ନେମ୍ର ଲାଷ୍ଟ ନେମ୍ ଦିଅନ୍ତୁ ଏବଂ ଫାଷ୍ଟ ନେମ୍ ଏଣ୍ଟର କରନ୍ତୁ। ଆଉ ଥରେ ରି ଏଣ୍ଟର ଫାଦର୍ସ ନେମ୍ ଲେଖନ୍ତୁ, ଲାଷ୍ଟ ନେମ୍ ଏବଂ ଫାଷ୍ଟ ନେମ୍। ଫାଷ୍ଟ ନେମ୍ ଦେଇସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏଥିରେ ନୋ ଇନକମ୍ ସିଲେକ୍ଟ କରନ୍ତୁ। ଯଦି ସ୍ୟାଲେରୀ ହେଇଥିବ ତାଙ୍କର, ତାହେଲେ ସ୍ୟାଲେରୀ ଠାରେ କ୍ଲିକ୍ କରନ୍ତୁ। ମୁଁ ନୋ ଇନକମ୍ ଠାରେ ହିଁ କ୍ଲିକ୍ କରୁଛି ଏବଂ ଏରିଆ ଏସ୍ଡିଡି କୋଡ଼୍ଟା ଦିଅନ୍ତୁ ଏବଂ ଏଥିରେ କିଛି ବି କଲି ନାହିଁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏଥିରେ ଇଣ୍ଡିଆ ସିଟିଜେନ୍ କ୍ଲିକ୍ କରିକି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରନ୍ତୁ ଏବଂ ସିଟି ସିଲେକ୍ଟ କରନ୍ତୁ। ଆପଣ କେଉଁ ସିଟିର ଅଛନ୍ତି, ସେଇ ସିଟିଟା ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ ଏବଂ ଏଥିରେ କ୍ଲିକ୍ କରନ୍ତୁ। ଏଇ ଯେଉଁଟା ଆସିଛି, ସେଥିରେ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ପ୍ଲେସ୍ରେ ଆପଣଙ୍କ ପ୍ଲେସ୍ ଲେଖନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଇ କେୱାଇସି ପାନ୍ ନ୍ୟୁରେ ସବୁକିଛି ଡିଟେଲ୍ସଟା ଦେଖି ନିଅନ୍ତୁ। ତାପରେ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଇ କେୱାଇସି ଅଥେଣ୍ଟିକେସନ୍, ସେଥିପାଇଁ ବାୟୋମେଟ୍ରିକ୍ ବେସିସ୍ରେ କରିବା ଇ କେୱାଇସି। ତ ଆପଣଙ୍କ ବାୟୋମେଟ୍ରିକ୍ ଯେଉଁଟା ଥିବ, ସେଇଟା ସିଲେକ୍ଟ କରନ୍ତୁ। ମୋ ପାଖରେ ମନ୍ତ୍ରା ଅଛି, ତ ମନ୍ତ୍ରା ସିଲେକ୍ଟ କଲି ଏବଂ ପୁଟ୍ your ଫିଙ୍ଗରରେ ପୁଟ୍ କରନ୍ତୁ। ଯାହାର କରୁଥିବେ, ତାଙ୍କ ଫିଙ୍ଗର ପୁଟ୍ କରନ୍ତୁ ଏବଂ ସକ୍ସେସ୍ ହେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଇ କେୱାଇସିଟା ସକ୍ସେସଫୁଲ୍ ହେଇଗଲା। ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଆଉ ଥରେ ଇ ସାଇନ୍ ଅଥେଣ୍ଟିକେସନ୍ ଠାରେ ବାୟୋମେଟ୍ରିକ୍ ଇ ସାଇନ୍ କରିବି। ତାପରେ ଏଥିରେ ଆଧାର ନମ୍ବରଟି ଏଣ୍ଟର କରନ୍ତୁ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଆପଣଙ୍କ ଯେଉଁ ବାୟୋମେଟ୍ରିକ୍ ଥିବ, ସେଇଟା ସିଲେକ୍ଟ କରନ୍ତୁ। ମୁଁ ମନ୍ତ୍ରାରେ ସିଲେକ୍ଟ କଲି ଏବଂ ଏଗ୍ରିଟାରେ କ୍ଲିକ୍ କରିକି କ୍ୟାପଚର୍ କଲି। ତାପରେ ଓକେ କରନ୍ତୁ ଆଉ ପୁଟ୍ ଫିଙ୍ଗର କରନ୍ତୁ। କଷ୍ଟମର ଫିଙ୍ଗର ନିଅନ୍ତୁ। ଫିଙ୍ଗର ସକ୍ସେସଫୁଲ୍ ହେଇସାରିଲା ପରେ ଆପଣ ଇ ସାଇନ୍ ପ୍ରୋସେସିଂ ହେଇଯିବ। ତାପରେ ସକ୍ସେସଫୁଲି ହେଇଯିବ। ତାପରେ ଫାଇନାଲି ଆପଣଙ୍କ ପାନ୍ କାର୍ଡ଼ ସକ୍ସେସଫୁଲ୍ ରେଜିଷ୍ଟର ହେଇଯିବ। ଆପଣଙ୍କ ଇମେଲ୍, ଯେଉଁ ଇମେଲ୍ ଦେଇଥିବେ, ସେଇ ଇମେଲ୍କୁ ଯାଇଥିବ ରିସିପ୍ଟଟା। ରିସିପ୍ଟ କାଢ଼ିକି ଆପଣ ଦେଇପାରିବେ କଷ୍ଟମରକୁ। ଧନ୍ୟବାଦ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓ ଏତିକିରେ ଶେଷ କଲି। ନମସ୍କାର।